ସାର୍ ପଢ଼ୁନି ବାନ୍ଧେ ତାସୁ ମା ତାସୁ ଅବାଜ କେମେଣ୍ଟ ମୋ କେତ ଆଗ ସାର୍ ଆବେ ପଢ଼ୁନି ଚେଲ ପଢ଼ୁନି ନା ସାର୍ ଆମର କେ ମୁଲାକାତ କେମିତି ତାସୁ ପଏଣ୍ଟ ଟୁଏଲ୍ ହେଉଛି ଖୁସିଆଲ ବାବା ଖୁଦ ବଲା ପଢ଼ୁନୁ ଜିକର କରେ ବଲା କେସ ମା କେନେ ଜି ଦା ଦରଜା କୁ ଦା ଜଙ୍ଗ ଶିବ ଦିବ୍ୟା ବେଦା କପଡ଼େ ଗର୍ଜା ବୋଲେ କେନେ ଜି ଅଦା ଆଗେ ପଦ କି ୟାଦ କେ ଦା ଖଦ ଦା ପଢ଼ୁନି ଚେଲ ବାଲା ପଲ କେ ସବାବେ ଦା ସବ ଅସ୍ତିଏ ଦେବି ତାରିଖ ସବୁତ ନିଶ୍ଚିତ ୱାଇ ଖବର ହିଁ ହାଲକି ହୁଇ ଆସେନ ସାର୍ ଜାନ ତାରିଖ ଦରଜା କେ ଆସିରି କେ ଦେ ଲିଖିଲି ବି ଗଲ ସବୁତ ପକାର ସବୁତ ନିଶ୍ଚିତ କେନା ସାର୍ ବଲ ଦା ବାବା କେମ ଯାଇ କେ ଦା ଖବର ଚିଡ଼ ଦେ ଦିଦା ହୁଲ କେ ତାସୁ ବେଷ୍ଟ ନଜର ଡେର ଦେ କେନା ଜି ଖୁସିଆଲ ବାବା ବାନ୍ଧେ ଆଗେ ବୋଲେ ସାର୍ବ ଦେବି ସୁର ପଡ଼ୁନି ସ୍ପିନ୍ ପଡ଼ୁନି ତୋର ପଡ଼ୁନି ଆଗ ବଲାଧି କମ୍ ଅସ୍ କମ୍ ଜିକେମ୍ଦେନୁ ಪಡುನಿ ದಿಕ್ಕರ ಪುಷ್ಪಗೋದ ಆ ಕಡೆ ಅವರು ಸರ್ ದಾಗೆ ಮತ್ಲಬ್ ದಾ ಚದಾ ಟೈಮ್ ನ ಪಡುನಿ ರೈ ಜು ಪುಖ್ತನು ಜನಾನು ಬಾಚೋಲ ಆ ಸಾದರ ತವದಿ ಪಡುನಿ ವೇಗನ ಪಡುನಿ ಅಸಲ್ ಕಿ ಪರ್ದ ಶುದ್ಧನಿ ದಾವತ್ ರೇಗನ ಪಟೌನಿ ಪಡುನಿ ದಾ ಆ ಯೋ ಕಬಿಲ ಲಫಾಸ್ ದಿ ಮದಾ ಹೋ ಕನ ಜಂಗಿ ದಲಜಾಕಿ ವಜದಾವಜ ದಲಜಾಕು ಬಗ್ಯಾಡೆ ಪಗಾಳ ಜದೆ ಜಲಾಲಾದ ರೂತ್ ಪಗಾಳ ವಾನೆ ಪುಖ್ತನು ಖುದುನ ಸಾದರ್ ಅತವಾರಿ ಹಾಫಿದ್ ರಹಮತ್ ಖಾನ್ ಲಿಗಿನ ಮತಲಬ್ ದಾ ಜೆ ಸಾದರ್ ನಮ ಮತಲಬ್ ಪಡುನಿ ಅಗಸ್ತೆ ಶು ಕೇ ಶಿ ಪಡುನಿ ಲಗ ಸಾದರ್ ಖು ಯವಾ ಮಸ್ತಲಾದ ಗನ ಜಿ ಸರ್